ଆଜିର ଅନୁଚିନ୍ତା। ତେବେ ଚାଲନ୍ତୁ ଶୁଣିବା ଆଜିର ଅନୁଚିନ୍ତା। ଯିଏ ଶୀଘ୍ର କ୍ଷମା ମାଗିନିଏ ସେ ସବୁଠାରୁ ବଡ଼ ସାହସୀ। ଯିଏ ଶୀଘ୍ର କ୍ଷମା କରିଦିଏ ସେ ସବୁଠାରୁ ଅଧିକ ବଳବାନ। ଆଉ ଯିଏ ଶୀଘ୍ର ପଛ କଥା ଭୁଲିଯାଏ ସେ ହିଁ ସବୁଠାରୁ ବଡ଼ ସୁଖୀ। ସମୟ କଥା କହି ପାରିନଥାଏ ନାହିଁ ସତ, କିନ୍ତୁ ଠିକ୍ ସମୟରେ କିଏ ପର ଆଉ କିଏ ଆପଣାର କହିଦେଇଥାଏ। ବେଶୀ ଭଲ ପାଉଥିବା ଲୋକଠାରୁ ଟିକେ ଆଘାତ ପାଇଲେ କେବଳ ଆଖିରୁ ନୁହେଁ ହୃଦୟରୁ ବି ଲୁହ ଝରି ପଡ଼େ। ସଫଳ ହେବାର ଉପାୟ କ'ଣ ଜଣା ନାହିଁ, କିନ୍ତୁ ବ୍ୟର୍ଥ ହେବାର ଚାବିକାଠି ହେଉଛି ସମସ୍ତଙ୍କୁ ଖୁସି ଦେବାକୁ ଚେଷ୍ଟା କରିବା। କାଗଜ କାନ୍ଦେ ନାହିଁ ସତ, କିନ୍ତୁ କନ୍ଦେଇ ଦିଏ। ସେ ଲଭ୍ ଲେଟର ହେଉ ଅବା ରେଜଲ୍ଟ ହେଉ କିମ୍ବା ମେଡ଼ିକାଲ ରିପୋର୍ଟ ହେଉ। ଶୁଭ ସକାଳ, ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେଉ। ଯଦି ଆମର ଅନୁଚିନ୍ତା ଆପଣଙ୍କୁ ଭଲ ଲାଗିଥାଏ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।